କାହିଁକି ବଢୁଛି ସୁନା ଦର? ସୁନା ଦର ବଢିବା ପଛରେ କାହାର ହାତ? ସତରେ କ'ଣ ଚୀନ ପାଇଁ ବଢୁଛି କି ସୁନା ଦର? କିଛି ମାସ ମଧ୍ୟରେ ସୁନା ଦର ହୁ ହୁ ହୋଇ ବଢୁଛି। ହେଲେ କାହିଁକି ବଢୁଛି ସୁନା ଦର? କ'ଣ ରହିଛି ତାର ପ୍ରକୃତ କାରଣ? ତେବେ କେଉଁ କାରଣ ପାଇଁ ସୁନା ଦର ବଢୁଛି ତାର ପ୍ରକୃତ କାରଣ ଏବେ କାହା ପାଖରେ ନାହିଁ। ମାତ୍ର ଏବେ ଜଣାପଡୁଛି ଯେ ସୁନା ଦର ବଢିବା ପଛରେ ରହିଛି ଚୀନର ହାତ। ଚୀନର ରିଏଲ ଇଷ୍ଟେଟ୍ ବା ଷ୍ଟକ୍ ବଜାରରେ କାରବାର ଉପରୁ ଲୋକମାନଙ୍କର ଏବେ ଭରସା କମିଛି। ସେଥିପାଇଁ ସେମାନେ ସୁନା ଆଡ଼କୁ ଢଳିଛନ୍ତି। ସେମାନେ ଏଭଳି ସୁନା କିଣୁଛନ୍ତି ଯେମିତି ଆଗକୁ ଆଉ ତାହା କେବେ କିଣିବେ ନାହିଁ। ତାହାର ଦାମ ପ୍ରଭାବରେ ଚାହିଦା ବଢ଼ିବା ସହ ସୁନାର ଆନାଉନ୍ସ ପିଛା ଦାମ $2300 ଭଳି ଉଚ୍ଚ ସ୍ତରରେ ପହଞ୍ଚିଛି। ଚୀନର ଲୋକମାନେ ଅଳ୍ପ ପରିମାଣର ହେଲେ ବି ସୁନା କିଣିବାକୁ ପଛାଉନାହାନ୍ତି। ସେଠାରେ ଅନଲାଇନରେ ମଧ୍ୟ ସୁନା ବିକ୍ରିରେ ବଡ଼ ଧରଣର ବୃଦ୍ଧି ଘଟିଛି। ସଂକଟ ସମୟରେ ସୁନା କିଣାଯାଏ ବୋଲି ଚୀନରେ ଲୋକମାନଙ୍କ ବିଶ୍ୱାସ ରହିଛି। ଚୀନର ଯୁବକ ଯୁବତୀମାନେ ଗୋଲ୍ଡ ବିନ୍ସ କିଣୁଛନ୍ତି। ତାହା ହେଉଛି ସୁନାର ଛୋଟ ଛୋଟ ମଞ୍ଜି ଆକୃତିର ଗୋଲା। କମ୍ ଦାମରେ ତାହା ଉପଲବ୍ଧ ହେଉଥିବାରୁ ଲୋକମାନଙ୍କୁ କିଣିବା ସହଜ ହେଉଛି। ଚୀନର ଯୁବପିଢ଼ିଙ୍କ ମଧ୍ୟରେ ପ୍ରତି ମାସରେ ଗୋଟିଏ ଗୋଲ୍ଡ ବିନ୍ସ କିଣିବା ଏକ ଧାରାରେ ପରିଣତ ହୋଇଛି। ପୂର୍ବରୁ ଚୀନର ମଧ୍ୟମ ବୟସ୍କ ଓ ବୃଦ୍ଧ ବୃଦ୍ଧାମାନେ ଅଧିକ ସୁନା କିଣୁଥିଲେ। ଏବେ ଯୁବପିଢ଼ିଙ୍କ ମଧ୍ୟରେ ଏହି ମୂଲ୍ୟବାନ ଧାତୁକୁ ନେଇ ଆଗ୍ରହ ଦେଖାଯାଉଛି। କେବଳ ଚୀନବାସୀ ନୁହେଁ, ସେଠାକାର କେନ୍ଦ୍ରୀୟ ବ୍ୟାଙ୍କ ମଧ୍ୟ ବିପୁଳ ପରିମାଣରେ ସୁନା କିଣୁଛି। ବୈଦେଶିକ ମୁଦ୍ରା ଭଣ୍ଡାରରେ ବିବିଧତା ଆଣିବା ଲାଗି ଏହା ସୁନା କିଣା ବଢ଼ାଇ ଦେଇଛି। ଚୀନର ବୈଦେଶିକ ମୁଦ୍ରା ଭଣ୍ଡାରରେ ସୁନାର ଭାଗ ଏବେ ବି 4.6% ରହିଛି, ଯାହା ଭାରତଠାରୁ ବହୁତ କମ୍। ଚୀନ ଓ ଭାରତ ହେଉଛି ଦୁଇ ଦେଶ ଯେଉଁଠାରେ ବିଶ୍ୱର ଅଧାରୁ ଅଧିକ ସୁନା ବିକ୍ରି ହୋଇଥାଏ। ଏହି ଦୁଇ ଦେଶରୁ କୌଣସି ଏକ ଦେଶର ଚାହିଦାରେ ହଠାତ୍ ବୃଦ୍ଧି ନିଶ୍ଚିତ ରୂପେ ସୁନା ଦରକୁ ତାହା ପ୍ରଭାବିତ କରିବାର ଶକ୍ତି ରଖିଛି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।